ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ଆରମ୍ଭ କରିବା ଆମର ଖାସ୍ ଖବର। ଟ୍ରେନ୍ ଆସିବ, ଲାଇଟ୍ ଜଳିବ। ଟ୍ରେନ୍ ଗଲା ପରେ ଆପେ ଆପେ ଲିଭିଯିବ ଲାଇଟ୍। ବିଜୁଳି ଶକ୍ତି ବଞ୍ଚାଇବାକୁ ଭାରତୀୟ ରେଲୱେର ନିଆରା ପଦକ୍ଷେପ। 15 କରୋନା ପଜିଟିଭ୍ ଚିହ୍ନଟ ପରେ ଭୁବନେଶ୍ୱର ଆଇସିଆଇସିଆଇ ବ୍ୟାଙ୍କ ସିଲ୍। ବ୍ୟାଙ୍କର ଭୁବନେଶ୍ୱର ମୁଖ୍ୟ ଶାଖା ସହ କଟକ ରୋଡ୍ ବ୍ରାଞ୍ଚ ସିଲ୍। ସଂକ୍ରମଣ ଆଶଙ୍କାରେ ଉଭୟ ବ୍ରାଞ୍ଚକୁ ସିଲ୍ କରାଗଲା। 2 ବର୍ଷ ଯାଏଁ ଚାକିରି ନାହିଁ। ରାଜ୍ୟ ସରକାର ଲଗାଇଲେ କରୋନା କଟକଣା। ନୂଆ ନିଯୁକ୍ତି, ନୂଆ ଗାଡ଼ି କିଣା, ବିଦେଶ ଗସ୍ତ ମନା। ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟକ୍ରମ ହ୍ରାସ କରିବ। ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଣିକି ରାଜ୍ୟ ସରକାରଙ୍କ ମୋ ସରକାରରେ ସାମିଲ ହେବ କୋଭିଡ୍ ପରିଚାଳନା। ପୁରୀ ଜିଲ୍ଲା ବାହାରୁ ଆସୁଥିବା ଶବ ସ୍ୱର୍ଗଦ୍ୱାରରେ ଦାହ ହୋଇପାରିବ ନାହିଁ। କୋଭିଡ୍ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ସ୍ୱେଚ୍ଛାସେବୀ ସଂଗଠନ ପିପୁଲ ଫର ସେବା କରି ଅସହାୟଙ୍କୁ ନିକଟରେ ଛିଡ଼ା ହେଉଥିବା ସାମାଜିକ କର୍ମୀ, ମାନବପ୍ରେମୀ ଆଦିତ୍ୟ ଦାସ ଆଉ ନାହାନ୍ତି। କୋହଳ ହେଲା ସୁକନ୍ୟା ସମୃଦ୍ଧି ଯୋଜନା ନିୟମ। ଲକଡାଉନରେ 10 ବର୍ଷ ହୋଇଥିଲେ ବାଳିକା ଖୋଲିପାରିବେ ଖାତା। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଦେଶ ଛାଡ଼ିବାକୁ କହିଲା ଆମେରିକା। ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହୋଇଯାଆନ୍ତୁ।